ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ସେକେଣ୍ଡ ଲେକ୍ଚର ରହିଛି। ଯିଏ ବି ଫାର୍ଷ୍ଟ ଲେକ୍ଚର ଦେଖିନି, ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଛି, ତ ମୁଁ ଡେଫିନେଟଲି ରେକମେଣ୍ଡ କରିବି। ତ ଫାର୍ଷ୍ଟ ସେଇ କ୍ଲାସ୍ଟା ଦେଖିସାରିଲା ପରେ ଯଦି ଏଇ କ୍ଲାସ୍ଟା ଦେଖୁଛନ୍ତି, ଆପଣଙ୍କୁ ଭଲସେ ବୁଝି ହେବ ଆଉ କ'ଣ ପ୍ରୋସିଜର ଅଛି, ଆଗକୁ ବି ଆପଣ ଇମ୍ପ୍ଲିମେଣ୍ଟେସନ୍ କରିପାରିବେ। ଯଦି ଫାର୍ଷ୍ଟ ଭିଡ଼ିଓ ଦେଖୁନାହାନ୍ତି, ବୁଝୁନାହାନ୍ତି, ଏଇ ଭିଡ଼ିଓ ଟିକେ ଡିଫିକଲ୍ଟ ଅଛି, ବଟ୍ ତଥାପି ମୁଁ ଚେଷ୍ଟା କରିବି ଷ୍ଟାର୍ଟିଂରୁ କିଛି ଜିନିଷ କହିକି ଏ ଭିଡ଼ିଓକୁ ଆଗକୁ ନେବା ପାଇଁ। ଦେଖନ୍ତୁ, ଫାର୍ଷ୍ଟରୁ ମୁଁ କହିଦେଇଥିଲି ଫାର୍ଷ୍ଟ ଭିଡ଼ିଓଟାରେ କେମିତି କ'ଣ ଆପଣ ନିଜକୁ ସଜାଡ଼ି ହେବେ ଏଟ୍ ଦ ଟାଇମ୍ ଅଫ୍ ସ୍ପିକିଂ ଇଂଲିଶ। ଇଂଲିଶ କହିବା ସମୟରେ କେମିତି ନିଜକୁ କମ୍ଫର୍ଟେବୁଲ୍ ଜୋନ୍ରେ ରଖିବେ, ତାପରେ ଇଂଲିଶ କହିବେ। ଫାର୍ଷ୍ଟ କ୍ଲାସ୍ରେ ଯେଉଁଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ କହିଛି, ଦେଖିବେ। ସେକେଣ୍ଡ କଥା, ସେକେଣ୍ଡ ଲେକ୍ଚର ଆଜି କ'ଣ କହିଲି ନା, ରିଡ୍ ନ୍ୟୁଜ୍ ପେପର। ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି ରିଡିଂ ନ୍ୟୁଜ୍ ପେପର କଥା, ବଟ୍ ସେକେଣ୍ଡଟାର ବି କହିଛି ରିଡିଂ ନ୍ୟୁଜ୍ ପେପର। ଇନ୍ ଦ ସେନ୍ସ କ'ଣ ମୁଁ ଏଇଠି କହିବା ପାଇଁ ଚାହିଁବି, ତ ଫାର୍ଷ୍ଟଟାର ଆପଣଙ୍କୁ ମୁଁ କେବେ ଧ୍ୟାନ ଦେଇନଥିଲି କି ପ୍ରପର୍ ୱେରେ ପଢ଼ନ୍ତୁ। ମନେକର କମ୍ ଅଛି, ସେତିକି ପଢ଼ନ୍ତୁ, ବଟ୍ ପ୍ରପର୍ 100% କ୍ଲାରିଟି ସହିତ ପଢ଼ନ୍ତୁ। ସେକେଣ୍ଡଟାରେ କ'ଣ, କ୍ଲାରିଟି ସହିତ କିଛି ଜିନିଷ ୱାର୍ଡ଼କୁ ମନେ ରଖନ୍ତୁ, ତାକୁ ପରେ ସେଇ ଜିନିଷ କହିବା ପାଇଁ ବି ଚେଷ୍ଟା କରନ୍ତୁ। ଓକେ, ସେକେଣ୍ଡଟା ରହିଛି ଫୋକସ୍ ଅନ୍ ଦ ଗ୍ରାମାର। ୟେସ୍, ଫାର୍ଷ୍ଟଟାରେ ମୁଁ କହିଥିଲି ଗ୍ରାମାର ବିଷୟରେ ଆପଣ ଜାଣନ୍ତୁ ନ ଜାଣନ୍ତୁ, ପ୍ରାକ୍ଟିସ୍ ଅଛି ନ ଅଛି, ବିଲକୁଲ କହିଚାଲନ୍ତୁ ବିନା କିଛି ଡରିବାରେ। ବଟ୍ ଏଇଟି କ'ଣ କହିଲି ମୁଁ, ନା ଗ୍ରାମାରକୁ ଆପଣ ନିଶ୍ଚିତ ଧୀରେ ଧୀରେ ନିଜ କଣ୍ଟ୍ରୋଲକୁ ଆଣିବା ଦରକାର, ବିକଜ୍ ବିନା ଗ୍ରାମାରରେ ଇଂଲିଶଟା ହିଁ ଅଧୁରା ରହିଯିବ ଏଟ୍ ଦ ଏଣ୍ଡ ପର୍ଯ୍ୟନ୍ତ ଯଦି ଆମେ ପ୍ରାକ୍ଟିସ୍ ନ କରିବା। ତେଣୁ ଗ୍ରାମାର ଧୀରେ ଧୀରେ, ମୁଁ କହୁନି 100% ହେଇଯିବ, ବଟ୍ ଧୀରେ ଧୀରେ ଗ୍ରାମାରକୁ ବି ଧ୍ୟାନ ଦେବା କହିବା ପାଇଁ। ଓକେ, ଥାର୍ଡ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, କ'ଣ କଥା, ରାଇଟ୍ ଡାଉନ୍ ଡିଫିକଲ୍ଟ ୱାର୍ଡ଼ସ୍ ଆଣ୍ଡ ଟ୍ରାଏ ଟୁ ୟୁଜ୍ ଦିସ୍ ଏଟ୍ ଦ ଟାଇମ୍ ଅଫ୍ ପ୍ରେଜେଣ୍ଟେସନ୍। ୟେସ୍, ହ୍ୱାଟ୍ ଏଭର୍ ୟୁ ନୋ ଡିଫିକଲ୍ଟ ୱାର୍ଡ଼ କମ୍ସ ଟୁ ୟୋର୍ ମାଇଣ୍ଡ, କମ୍ସ ଟୁ ୟୋର୍ ନ୍ୟୁଜ୍ ପେପର୍, ଟ୍ରାଏ ଟୁ ଜଟ୍ ଡାଉନ୍, ଟ୍ରାଏ ଟୁ ରାଇଟ୍ ଦିସ୍ ପଏଣ୍ଟ ଇନ୍ ୟୋର୍ ନୋଟ୍ବୁକ୍ ଏଟ୍ ଦ ଟାଇମ୍ ଅଫ୍ ପ୍ରେଜେଣ୍ଟେସନ୍, ୟୁ ସୁଡ୍ ୟୁଜ୍ ଦିସ୍ ୱାର୍ଡ଼ ଇନ୍ ୟୋର୍ ପ୍ରେଜେଣ୍ଟେସନ୍। କ'ଣ କହିଲି ମୁଁ, ଓଡ଼ିଆରେ କହୁଛି, ଯେତେବେଳେ ନୂଆ ଜିନିଷ ଆସୁଛି, ନୂଆ ୱାର୍ଡ଼ ଆସୁଛି, ତାକୁ ଆମେ ଲେଖିଦେବା ଆମ ଖାତାରେ ହେଉ କେଉଁଠି ହେଉ ଲେଖିଦେବା, ସେଇ ଜିନିଷ ପ୍ରାକ୍ଟିସ୍ କରିବା। ଓକେ, ଯେତେବେଳେ ଆମେ ପ୍ରେଜେଣ୍ଟେସନ୍ ଦେବା, ସେଇ ସେଇ ଗୋଟେ ନୂଆ ନୂଆ ୱାର୍ଡ଼କୁ ସବୁ ହେଇପାରିବନି ଏକାବେଳେ, ଧୀରେ ଧୀରେ ଚେଷ୍ଟା କରିବା ଗୋଟେ ଗୋଟେ ୱାର୍ଡ଼, ନୂଆ ୱାର୍ଡ଼ ତା ଭିତରେ ପଶିବା ପାଇଁ। କାହିଁକି ନା, ଯେନ ଗୋଟେ ମନେକର ବହୁତ ପ୍ରକାର ଫୁଲ ରଖାହେଇଛି, ତା ଗୋଲାପ ଫୁଲ, ତା ଭିତରେ ଗୋଟେ ଅଲଗା ପ୍ରକାରର ହଳଦିଆ ଫୁଲ ରଖିଦେଲେ ସେଇଟା ଭଲ ଦେଖାଯାଏ, ସେମିତି ଆମେ ଗୋଟେ ସିଷ୍ଟମରେ ୱାର୍ଡ଼ କହୁଛୁ। ଯେତେବେଳେ ନୂଆ ୱାର୍ଡ଼, ଗୋଟେ ଇଂଲିଶ ୱାର୍ଡ଼, ଭଲ ୱାର୍ଡ଼ଟା ପଶିଯିବ, ସେ ୱାର୍ଡ଼ଟାର ସୁନ୍ଦରତା ବଢ଼ିଯିବ। ଏକ୍ଜାକ୍ଟଲି ସେଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଓକେ, ଫୋକସ୍ ଅନ୍ ପୋଷର ଆଣ୍ଡ ଗେଷ୍ଟର, ମୁଁ ଫାର୍ଷ୍ଟରେ ଏଇଟା କହିନଥିଲି, ସେକେଣ୍ଡରେ ଏଇଟା ଦରକାର। କାରଣ ମନେକର କହିବା ସମୟରେ ଆମ ଭାଗ ଭାଙ୍ଗ ଭଙ୍ଗୀ ଗୋଡ଼ ହାତ ଷ୍ଟାଇଲ, ମନେକର 50 ଜଣ ଲୋକ ବସୁଛନ୍ତି, ଆମେ ବିଲକୁଲ ହାତ ହଲେଇବାନି, ତଳକୁ ମୁହଁ ପୋତିକି କହିବା, ତ କୌଣସି ନା କୌଣସି ଠିକ୍ ହେବ ନାହିଁ। ତେଣୁ ଆମ ହାତ ଗୋଡ଼ ଭଙ୍ଗିବା ଶୈଳୀ, ଚାଲିବା ଶୈଳୀ, ଆଖି କାହାକୁ ଅନଉଛୁ ତା ଶୈଳୀ, ହେଲା, ସେସବୁ ଜିନିଷ ପୁରା ପରଫେକ୍ଟ ରହିବା ଦରକାର। ଯେମିତି କଷ୍ଟମର ଯିଏ ଆଗରେ ଅଛି, ଅଡିଏନ୍ସ ଅଛି, ତାଙ୍କୁ ପୁରା ଆମ ଆଡ଼ିକି ଯେମିତି ତାଙ୍କ ନଜରଟା ଆସିଯିବ ସଡନ୍ କିନା। ନାଓ ଫୋର୍ ଫୋକସ୍ ଅନ୍ ଦ ଅଡିଏନ୍ସ। ୟେସ୍, ମନେକର ବହୁତ ଅଡିଏନ୍ସ ବାବୁ ଦେଖିଥିବ, ଯେତେବେଳେ କହନ୍ତି ସେ ନିଜ କହିବାରେ ହିଁ ମତଲବ ରଖିଦିଅନ୍ତି, ଦୁନିଆ କ'ଣ କଲା, କିମ୍ବା ସେମାନେ ସେଠି କ'ଣ କରୁଛନ୍ତି, କେମିତି ବସିଛନ୍ତି, ପାଟି କରୁଛନ୍ତି କି ନାହିଁ, ସେ ଜିନିଷ କିଛି ଧ୍ୟାନ ଦିଅନ୍ତିନି, ସବୁବେଳେ ନିଜେ ସିରିୟସ୍ ନେଇଯାଆନ୍ତି, ମୁଁ କେମିତି ଭଲ କହିବି କହିବି। ବାବୁ ଦେଖ, ଆମେ କହୁଛୁ କାହା ପାଇଁ, ଅଡିଏନ୍ସମାନଙ୍କ ପାଇଁ କହୁଛୁ। ଯଦି ଅଡିଏନ୍ସ ନ ଶୁଣୁଛନ୍ତି, ଯେତେ ଆମେ ଭଲ କହିଲେ ବି ସେ କଥାରେ କୌଣସି ବି ଦାମ୍ ନଥାଏ, ଏଟ୍ ଦ ଏଣ୍ଡ ରେଜଲ୍ଟ ୱିଲ୍ ବି ଜିରୋ। ଏକ୍ଜାକ୍ଟଲି ସେଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଆମେ କହିବା ସମୟରେ ଆମେ ଚେଷ୍ଟା କରିବା ଆମ ପାଖରେ ଯେଉଁ ଅଡିଏନ୍ସ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ଠିକ୍ଠାକ୍ କଣ୍ଡିସନ୍କୁ ଆଣିକି ଆମେ ଷ୍ଟାର୍ଟ କରିବା ଦରକାର, ବୁଝିହେଲା, ବଡ଼ ଜିନିଷ। କାହିଁକିନା ଅଡିଏନ୍ସ ଯେପର୍ଯ୍ୟନ୍ତ ମାଇଣ୍ଡ ଷ୍ଟେବୁଲ୍ ନାହାନ୍ତି, ତ ଆମେ କିଛି ଜିନିଷ କହିପାରିବା ନାହିଁ। ଓକେ, ମୁଁ ଭାବୁଛି ବୋଧେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଲେକ୍ଚର୍ରେ ମିଳିଥିବ। ମୁଁ ନେକ୍ସଟ ଲେକ୍ଚର୍କୁ ଆଠରୁ ଆହୁରି ଆଡ଼ଭାନ୍ସ କେତେଟା ଜିନିଷ ନ୍ୟୁଜ୍ ପେପର୍ରେ ମୁଁ ପ୍ରାକ୍ଟିକାଲ୍ ଦେଖେଇବି, ଭିଡ଼ିଓ କରିକି ବି ସେତେବେଳେ ଶୋ କରେଇବି, କେମିତି ନ୍ୟୁଜ୍ ପେପର୍ ପଢ଼ାଯାଏ, କ'ଣ କ'ଣ ୱାର୍ଡ଼କୁ ଧ୍ୟାନ ଦିଆଯାଏ, ମୁଁ ସେଥିରେ ଭିଡ଼ିଓ କରିକି ପ୍ରାକ୍ଟିକାଲି ହିଁ ଦେଖେଇଦେବି। ଓକେ, ସେଥିପୂର୍ବରୁ ମୁଁ ରଖୁଛି, ଯଦି କୌଣସି ଜିନିଷ କିଛି ବୁଝିପାରୁନାହାନ୍ତି ଆ ଭିତରୁ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିତ ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ଥ୍ୟାଙ୍କ ୟୁ।